देखो आज संडे रे किसी एक्स्ट्रा काम चलছে यार मोरी हाथ रे कौन गोटे करूची। हेलो सांग माने जय जगन्नाथ। आशा करছি ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ ଆଉ ଆଜିର ସ୍ପେଶାଲ କିଛି ଅଛି। ଆଜି ଗୋଟେ ରୋଷେଇ ହେବ କଣ୍ଡେ ଅଣ୍ଡା ଝୋଳ, ସେଇଟା ଦେଖିବା କେମିତି କ'ଣ ହେଉଛି। ବାସ୍ ମୁଁ ଏଇ ସଣ୍ଡେରେ ଶିଖିବି, ନେକ୍ସଟ ସଣ୍ଡେରେ ସେଇଟା ମୁଁ ରୋଷେଇ କରିବି ଅଣ୍ଡା ଝୋଳ। ଦେଖିବା ଟେଷ୍ଟ କେମିତି ହେଉଛି। ଆଜି କାବେରୀ କରିବ, ନେକ୍ସଟ ସଣ୍ଡେ ମୁଁ କରିବି। ଦେଖନ୍ତୁ ଭିଡ଼ିଓରେ ଆଗକୁ। ଦେଖନ୍ତୁ ଆଜି ସଣ୍ଡେରେ କିଛି ଏକ୍ସଟ୍ରା କାମ ଚାଲିଛି यार ମୋରି ହାତରେ କ'ଣ ଗୋଟେ କରୁଛି। ନଖକୁ ସାଇଜ କରୁଛି, ଘୋରି ଘୋରି ଯେମିତି ଦାରେ ଦାଢ଼ ଦିଆ ହୁଏ ସେଇଭଳିଆ। କରେ କ'ଣ କରୁଛି। ଆଇସ୍ ହେଇଗଲାଣି ନା? କାଲି ମୋ ନାକରୁ ବ୍ଲଡ଼ ପଡ଼ିଲା ବେଳେ କେମିତି କାନ୍ଦୁଥିଲୁ କିରେ? କେତେବେଳେ? मेहंदी छानी ना नखरू। खाऊस के एकुटिया बस एक भाया मत नख टे कौन साइज करला कौन 10 टका ने तर 100 टका नौनु। आज पूरा खरा प्रबल जोर हेलाणी तो एबेठू। आज पुणी गोटे बरजात्री अच्छी आम घर पाख गोटे बाहागर बरजात्री जा अदा दिया अगणा अदा ना कुटा अदा? हाँ हाउ ना अंडा तरकारी हाँ छड़ा छड़ा जल्दी जल्दी छड़ा रोषे आरम्भ कर। धनिया पत्र सुखी ना कौन सरीला रेडी होगा सब रेडी से थुआई माँ अंडा तरकारी पे खाई दे तरकारी कर। तू खाई नुआ खाईदे दे कौन से काट दे लुण मुझे धरची लुण पका झोल लंका आ रसुण दली देकी माछ भजा गरम अच्छे पूरा गरम गरम माछ भजा पखाड़ खाईदबा अंडा तरकारी कर। ग्राइंडिंग कर दून चाहो हेमदस्ता नहीं हमरो अंडा तरकारी टमाटो पियाज धनिया पत्र रेडी आप अदा रसुण छेचा हो छेच भल लगे छेच ग्राइंडिंग तो कर दे ना ठीक अच्छे से ठीक अच्छे से ठीक अच्छे। चुली फुंका चलছে चुली जल्ला जल्ला आउटे जाल दोनों आखि
ଆଖି କଣ ହେଇଯାଉଛି। ଲାଗିଗଲେ କିଛି ହବନି। ଅଣ୍ଡା ଭଜା ହେଇଛି ନା ଅଣ୍ଡା ଭଜା ହବ? ହେଇଛି। ଅଣ୍ଡା କେତେବେଳେ ଭାଜିଲୁ? ତୁ ଭାଜିନୁ? ଭଲ କରୁଛୁ। ଏବେ ସବୁଦିନ ଚୁଲିରେ ରୋଷେଇ ହଉଛି ନା ଆମର? ଗ୍ୟାସ୍ ସରିଯାଇଛି ଆଉ ଚୁଲି ରଖିବନି। ତିଆରି ହେବ ଅଣ୍ଡା ଝୋଳ। ଗୋଟା ମସଲା ଗୁଜୁରାତି ଡାଲଚିନି ତା ଦେହରେ ସବୁ ଅଛି କି ରେ? ଗୋଟା ମସଲା ଗୁଡ଼ା ସବୁ ଦେବ। ପାଣି ଥିଲା ବୋଧେ ଏଥିରେ। ତେଲ ତାତିନି ବୋଧେ। ସଣ୍ଡେ ସ୍ପେଶାଲ ମାଛ ଆଉ ଅଣ୍ଡା। ଅଣ୍ଡା ତ ହେଲା, ପୁଣି ମାଛ କାଇଁ ହେଲା? ମା ଅଣ୍ଡା ଖାଇବନି? ମାମା ବି ଖାଇବେନି? ଏତେ ଖରାରେ ଏତେ ଗରମରେ ବି ଆମର ସବୁବେଳେ ଚୁଲି ରୋଷେଇ ନା? 2 ମିନିଟ୍ ଠିଆ ହେଲା ବେଳକୁ କେତେ ଜୋରରେ ମୁଣ୍ଡ ହାତ କଣ ହଉଛି। ମୁଁ ଶିଖୁଛି, ଆଜି ମୁଁ କରିବି ଆଉ ଆର ରବିବାରେ। ଆଜି ଶିଖିଗଲା, ଆର ରବିବାରେ କରିବି। କିଛି କହିବୁନି, ମୁଁ ମୋର କରିବି ଆର ରବିବାରେ। ଅନେଇଲୁ ଟିକେ, ଗରମ ହଉନି? ପିଆଜ ଟିକେ ବ୍ରାଉନ୍ ହେଇଗଲେ ଅଦା ରସୁଣ ପଡ଼ିବ ନା, ତାପରେ ଟମାଟୋ, ତାପରେ ମସଲା। ମୁଁ କରିବା ଆର ରବିବାରେ। ଆଜି ଦେଖି ଦେଉଛି ଖାଲି ଟିକେ, ଆଉ ଆର ରବିବାର ଦିନ ମୁଁ ଅଣ୍ଡା ତରକାରୀ କରିବି। ଦେଖନ୍ତୁ, ଆଜି କାବେରୀ ରୋଷେଇ କରୁଛି, ଏଇ ରବିବାର ଅଣ୍ଡା ତରକାରୀ, ଆଉ ଆର ରବିବାର ଦିନ ମୁଁ ଅଣ୍ଡା ତରକାରୀ କରିବି। ସେ କ୍ୟାମେରା ଧରିକି ଠିଆ ହବ। ଦେଖିବା କାହାର ଟେଷ୍ଟ ଭଲ ହେଉଛି, ଆଜି ହେଉଛି ନା ନେକ୍ସଟ ସଣ୍ଡେ ହେଉଛି। ପିଆଜ ବ୍ରାଉନ୍ ହେଇଗଲାଣି, ତା ଦେହରେ ଲଙ୍କା ପାଉଡ଼ର ପଡ଼ିଯାଇଛି। ଏଇଟା ବୋଧେ କାଶ୍ମୀର ଚିଲି ପକେଇ ଦେଇଛୁ, ତା କଲର୍ ହେଇଯାଇଛି କାଶ୍ମୀର ଚିଲି। ଅଦା ରସୁଣ ତା ଦେହରେ ଟିକେ ପାଣି ଦେଇକି ପକେଇଦେବୁ, ଡାକୁନ୍ତି। ଅଣ୍ଡା ଝୋଳ ପ୍ରିପାରେସନ୍ ଅଲରେଡ଼ି ଅଧା ଅଧି ହେଇଗଲାଣି। ହଁ, ମସଲା ହେଇଗଲା ପରେ ଅଣ୍ଡା ପକେଇଦେଲେ ତ ସରିଗଲା, ଅଳ୍ପ ତ କଥା ନା।
ମୁଁ କଣ କରିପାରିବିନି ନା କଣ? କଲର ଦେଖିଆ। କରିବି ତ ନେକ୍ସଟ ସଣ୍ଡେ କରିବି, ଦେଖିବା କାହାର ବେଶୀ ଟେଷ୍ଟ ହେଉଛି। ଆରେ ସେଥିରେ ଅଦା ରସୁଣ ଯେଉଁ ଥିଲା ସେଥିରୁ ସିନା ପାଣି ଆଣିକି ଦେଇଛନ୍ତି। ଇଏ କ'ଣ ଅଣ୍ଡା ପଡ଼ିବ ଏବେ? ଓ ଏମିତି ଅଣ୍ଡା କରିଦେଇଛି, ଗୋଟେ ଅଣ୍ଡା ନୁହଁ। ଅଣ୍ଡା ଭଜା ହେଇକି ରେଡ଼ି ହେଇଯାଇଛି, ଆଉ ମସଲା ବି ରେଡ଼ି ହେଇଗଲାଣି, ଆଉ ଅଳ୍ପ ସମୟରେ ପଡ଼ିବ ଆଉ। କିନ୍ତୁ ବଢ଼ିଆ ସେ ପୁରା ମସଲାଟା ହେଇଯାଇଛି। ଆଉ ଅଣ୍ଡା ବି ଆଳୁ ବି କଟା ହେଇକି ଭଜା ହେଇଯାଇଛି। ଆଉ ଘଷି ଜାଳ ବି ରେଡ଼ି ପୁରା ଏକଦମ। ଧନିଆ ପାଉଡର, ହଁ କରିଏଣ୍ଡର ପାଉଡର। ଆଉ କ'ଣ କରୁଛୁ? କରି ମସଲା, ଚିକେନ ମସଲା गया ଲୁଣ ପକେଇ ଦେଇଛୁ? ତୁ ଖାଲି ଲୁଣଟା ପକେଇଦେବୁ, ଆଉ ମୁଁ ସବୁ କରିଦେବୁ। ଆଉ ଅଣ୍ଡା ପକେଇଦେବୁ। ଆକ୍ଚୁଆଲି ମୁଁ ସେ ସିଝା ଅଣ୍ଡାଟା ଭଜା ହେଲେ ଖାଏନି ତ, ସେଥିଲାଗି ଅଣ୍ଡାକୁ ପୁରା ଡିପ୍ ଫ୍ରାଏ କରାହେଇକି ଆମଲେଟ୍ କରାହେଇଛି। ମୋର ଟିକେ ଆଲର୍ଜି ଅଛି, ଖାଇଲେ ଦେହ ହାତରେ ପଡ଼ିଯାଏ। ସିଝା ଅଣ୍ଡା କି ସେଇ ଅଣ୍ଡା ତରକାରୀ ହେଲେ ସେଥିଲାଗି ଅଣ୍ଡାଟା ପୁରା ଡିପ୍ ଫ୍ରାଏ ହେଇଯାଇଛି, ଆଉ ଆମଲେଟ୍ ହେଇଯାଇଛି, ସେଥିରେ ପଡ଼ିବ ଆଉ। ଥଣ୍ଡା ହେଇଗଲାଣି। ମୁଁ ପଳେଇ ଆସିଲି, ବହୁତ ଜୋର ଗରମ ହେଉଛି ସେଠି ଚୁଲିକୁ ଖରାକୁ, ଆଉ ସେ ପୁରା ବହୁତ ଜୋର ଗରମ ଲାଗିଲା, ପଳେଇ ଆସିଲି। ହେଇଗଲେ ଗାଧୋଇ ସନ୍ଧ୍ୟା ଆଜି ପୁରା ଭଲସେ ଡ୍ୟାନ୍ସ, ବହୁତ ଦିନ ହେଇଗଲା କିଛି ବରଯାତ୍ରୀ କାହାର ଯାଇନି କି ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେଇନି। ଆଜି ଗାଁ ପିଲା ମିଶିକି ପୁରା ଭଲସେ ଡ୍ୟାନ୍ସ ହବ, ଉଡ଼େଇ ଦେବୁ। ଦେଖିବି ଡ୍ୟାନ୍ସ ବି। ଆମ ସେପଟ ସାହିରେ ହିଁ ଜଣଙ୍କର ବାହାଘର, ଏଇ ବାଲିପାଟଣା ମଣ୍ଡପରେ ବାହାଘର ହେଉଛି, ତ ବାଲିପାଟଣା ହିଁ ଯିବୁ ବରଯାତ୍ରୀ। ଆଉ ଏବେ ଗାଧୁଆ ପାଧୁଆ କରିକି ଅଣ୍ଡା ତରକାରୀ ଭାତ ଖାଇ ଦେଇକି ଟିକେ ରେଷ୍ଟ କରିବା। ତାପରେ ମୁଁ ଟିକେ ଶିଖୁଛି ଏବେ ଭିଡ଼ିଓ ଏଡ଼ିଟିଂ କେମିତି କ'ଣ ଟିକେ ଭଲସେ ହେଇପାରିବ। ସେ ଯେଉଁ କେମିତି ମଝିରେ ଭିଡ଼ିଓ ମଝିରେ ପ୍ଲେ ହେଉଛି ଗ୍ରୀନ୍ ସ୍କ୍ରିନ୍ ଗୁଡ଼ା, ଏଗୁଡ଼ା ଟିକେ ଶିଖୁଛି। ଏବେ ଟିକେ ଦେଖିବି ସେଗୁଡ଼ା ବସିକି, ସେଇ ୟୁଟ୍ୟୁବରେ ହିଁ ଶିଖୁଛି। ବାସ୍ ଦେଖିକି ଭଲସେ ଟିକେ ଏଡ଼ିଟ୍ କରିବା, ଭଲ ଏକ୍ସପିରିଏନ୍ସ ପାଇଁ ଭିଡ଼ିଓଟା ଯେମିତି ଭଲସେ ହେଇପାରିବ, ସେଇ ଏମିତି ଟ୍ରାଏ କରିକି ଭଲସେ ଟିକେ କରିବା। ଯାଇକି ଦେଖିବା ଏବେ ଟିକେ କେମିତି କ'ଣ ହେଉଛି। ଆଉ କାବେରୀ ତ ସେଠି ରୋଷେଇ କରୁଛି, ରୋଷେଇ ସାରିକି ଆସିଛି ଉପରକୁ। କିଛି ଖରା ବହୁତ ଜୋର ହେଉଛି, ଯେମିତି ଆଗରୁ ହେଉଥିଲା ଟିକେ ବର୍ଷା କାଲି ହେଇକି ଛାଡ଼ିଗଲା, ପୁଣି ଖରା ବହୁତ ଜୋର ହେଲାଣି। ପବନ ବି ହେଉଛି ଆଜି ଟିକେ, ଏତେ ବି ଇଏ ନାହିଁ, କିନ୍ତୁ ଖରାଟା ହେଉଛି ବି ବହୁତ। ସେଗୁଡ଼ା ଆଣିକି ଉପରେ ଶୁଖେଇଦେବି, ଉପରେ ଶୁଖେଇଦେବି। ହଉ। ସେଠି ଧାନ ବାଡ଼ିଆ ହେଉଥିଲା ତ, ଧୂସ ଉଡ଼ୁଥିଲା ବୋଲି ଆମର ଡ୍ରେସ୍ ପତ୍ର ଯାହା ବି ସଫା ହେଇଥିଲା ସେଇଟା ସବୁ ନେଇକି ଘରେ ଥୁଆ ଯାଇଥିଲା। ଏବେ ବି ଉଡ଼ୁଛି ଆହୁରି ଟିକେ ଟିକେ, ଦେଖନ୍ତୁ। ଏବେ କ୍ଲିୟର ହେଇନି, ଏ ବହୁତ ଉଡ଼ୁଛି, ବହୁତ ସାରା ପୋତି ହେଇଯିବ, ସଫା ହେଇଛି ଯେତିକି। ନାଇଁ ଏବେ ପରେ ଶୁଖା ହବ। ନାଇଁ ସାଇ ଉଡ଼ୁଛି, ଏବେ ବି ଆହୁରି ଜୋର ଉଡ଼ୁଛି, ଉଡ଼ୁଛି ଏବେ ବି ଆହୁରି ଜୋରେ। ସେ ଘରେ ଶୁଖୁଥା। କି ଖରା ବାହାରେ। ହଉ ଏବେ ଟିକେ ଦେଖିବା କେମିତି କ'ଣ ଏଡ଼ିଟ୍ର ସେ ଯେଉଁ
ମୁଁ ଯେଉଁ ଆପ୍ଲିକେସନରେ ଏଡ଼ିଟ୍ କରୁଛି ଭିଡ଼ିଓଟା ତାର ଟିକେ ଟ୍ୟୁଟୋରିଆଲଟା ଦେଖିବା ଫୁଲ୍ କେମିତି କ'ଣ ଏଡ଼ିଟ୍ ହେଇପାରୁଛି ଆଉ ଟିକେ ଭଲସେ ଏଡ଼ିଟ୍ କରିବା ପାଇଁ। ଫୋନ୍ ତ ଆଳୁ କଷା ହେଇଗଲା, ଏବେ ପାଣି ଦେଇଦେବା। ଲୁଣ ପକେଇଦେଲା, ହଁ ଲୁଣ ପକେଇ ପାଣି ସାରିଲା ଦେଇଦେଲା ପରେ କ'ଣ ଆଳୁ ସିଝେଇଲା ପରେ ଅଣ୍ଡା ପାଣିଟା ଦେଇ ସାରିଲା ପରେ ଫୁଟିଗଲେ ପକେଇ। ତାପରେ ଅଣ୍ଡାଟା ପକେଇଦେବା। ହଉ, ଶିଖିଗଲା ପୁରା। ଭଲସେ ଶିଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବାସ୍ ଖାଇକି ଦେଖିବା ଟେଷ୍ଟ କେମିତି। ମୁଁ କରିବି ଟେଷ୍ଟ କେମିତି ହେବ। ଆଚ୍ଛା, ଭଲ ନ ଲାଗିଲେ କହିବେନି ମୋତେ। ହଁ, ଫାଇନ୍ ଦେବୁ। ଫାଇନ୍ ଦେବି ନା? ଆଉ କ'ଣ କୋଉ ଫାଇନ୍ ଦେବି? ହେବ? କେତେ ଟଙ୍କା ଫାଇନ୍ ଦେବି? ଅମୁଲ କୁଲ୍ 2ଟା ଦେବୁ। ଭଲ ଦେଖାଯାଉଛି ନା? କଲର ତ ବଢ଼ିଆ ଅଛି। ଏବେ ପାଣି ଦିଆ ହେଇଗଲା କମ୍ପ୍ଲିଟ୍, ବାସ୍ ଖାଲି ଅଣ୍ଡା ପଡ଼ିଯିବ ଆଉ। କେତେ ପାଣି ଦେଉଛୁ? ସେ ତ ମାଛ ଖାଇବେ 2 ଜଣ। ପାଣିଟା ଫୁଟିବ ନା, ଫୁଟିଗଲେ କମିଯିବ। ନା କ'ଣ ରୋଷେଇ ଅଧା ଛାଡ଼ିକି ପଳେଇ ଯାଉଛି, ଅଣ୍ଡା ପକେଇବାକୁ ଡକା ହବ। ଫାଇନାଲି ତରକାରୀ କମ୍ପ୍ଲିଟ୍, ଅଣ୍ଡା ପକେଇଦେଲେ ଖେଳ ହେଇଗଲା ଶେଷରେ। ଦାବି ଦେବା ଏକାଥରେ 2 ପ୍ଲେଟ୍ ପୋଙ୍ଗଣ ଗରମ ଭାତ, ଉଷୁନା ଭାତ, ଅଣ୍ଡା ତରକାରୀ। ଛୋଟ ଛୋଟ ଆଉ ଟିକେ କଲୁ ପକେଇତେ ସବୁ ଥିବ ଆଉ କାଢୁଛୁ କ'ଣ। ଫାଇନାଲି ତରକାରୀ କମ୍ପ୍ଲିଟ୍, ବଢ଼ିଆ ଟେଷ୍ଟି ତ ହୁଏ। ଧନିଆ ପତ୍ର ଖାଲି ଉପରେ ଟିକେ ପକେଇଦେଲେ ହେଇଗଲା ଆଉ। ଯିବା ଟିକେ ନଈ ଆଡ଼େ ଗାଧେଇକି ଆସିବା, ଦେଖିବା ଆଗ ପାଣି କେମିତି କେତେ କ'ଣ ଅଛି। ଯଦି ପାଣି ଥିବ ଗାଧେଇବା, ନଈରେ ଗାଧେଇବାକୁ ବଢ଼ିଆ ଲାଗେ। ଟିକେ ଥଣ୍ଡା ଥିବ ଆଜି ପାଣିରେ ବି, ଆଉ ଯଦି ପାଣି ଥିବ ଭଲସେ ଗାଧେଇବା, ନହେଲେ ଟିକେ ବୁଲିକି ଆସିବା ଆଉ। ଏ ନଈ ପାଖାପାଖି ପବନ ଟିକେ ହେଉଛି, ହେଲେ ଖରା ବି ତ ସେମିତି ହେଉଛି, କେହି ବି ଲୋକ ନାହାନ୍ତି। ନଈ ପାଖରେ କେହି ବି ଲୋକ ନାହାନ୍ତି, ପୁରା ଫାଙ୍କା। ପାଣି ନାହିଁ, ଗଲା ଗାଧେଇବାଟା ପୁରା ଫ୍ଲପ୍ ହେଇଗଲା। ମାଛ ଧରା ହେଲାଣି ଆଉ। ନଈରେ ଗାଧେଇବା ପାଇଁ ତ ପାଣି ନାହିଁ, ମାଛ ଧରା ହେଲାଣି, ପୁରା ପାଣି ଗୋଳି କରିସାରିଲାଣି ମାଛ ଧରିକି ଲୋକମାନେ। ପାଣି ତ ବେଶୀ ବି ନାହିଁ ଗାଧେଇବା ପାଇଁ, ପାଣି ପୁରା ଗରମ ହେଇଯାଇଥିବ। ଅଳ୍ପ ପାଣି ଅଛି, ଟିକେ ଅଧିକା ପାଣି ଥିଲେ ତଳକୁ ଯଦି ପାଣି ଥାନ୍ତା, ଟିକେ ଗଭୀର ପାଣି ଥାନ୍ତା, ତାହେଲେ ଥଣ୍ଡା ଲାଗିଥାନ୍ତା ଗାଧେଇବାକୁ। ଏବେ ଗରମ ଲାଗିବ ବହୁତ ଜୋରେ। ଏଇଠି ପିଲା 2 ଜଣ ଖାଲି ଗାଧଉଛନ୍ତି, ଆଉ ଆରପଟେ ମାଛ ଧରା ହେଉଛି। ଆଉ ବାକି କେହି ନାହାନ୍ତି। ଆଉ ଜଣେ ଭାଇ ଆସୁଛନ୍ତି, ମିଶିକି ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ପଳେଇବା ଆଉ। ପାଣି ତ ନାହିଁ ନଈରେ, ନହେଲେ ବୁଡ଼ିଥାନ୍ତେ ବହୁତ। ଏଇଠି ଟିକେ ଖାଲ ଥିଲା, ଆଗରୁ ଆମେ ଏଇଠି ହିଁ ଗାଧଉଥିଲୁ। ଏଇଠି ଟିକେ ଖାଲ ଥିଲା, ଏଇଠି ଟିକେ ଖାଲ ଥିଲା, ସେ ପୁରା ବାଲିରେ ପୋତି ହେଇଯାଇଛି। ଏଇଥର ଯେଉଁ ନଈ ପାଣି ଆସିଥିଲା, ବହୁତ ସାରା ପାଣି ଆସିଲା, ସେଇଥିରେ ବୋଧେ ଆସିକି ପୋତି ହେଇଯାଇଛି ଆଉ। ନହେଲେ ବହୁତ ବଡ଼ ଖାଲ ଥିଲା ଏଇଠି, ପଥର ବି ଥିଲା, ଗାଧୋଇବା ପାଇଁ ବଢ଼ିଆ ଥିଲା ସୁବିଧା। ଥଣ୍ଡା ପାଣି ଥିଲା ଟିକେ, ଏଇଠି ଭଲ ଖାଲ ବେଶୀ ଥିଲା, ସେଥିଲାଗି ଥଣ୍ଡା ଲାଗେ ଗାଧୋଇବାକୁ। ପାଣି ଟିକେ ଷ୍ଟୋର ହେଇକି ରୁହେ।
घंटाटा 22 ହେଇଗଲା फाइनाली बरगदरे आसिक पहुँचला बेलू आउ टाइम तो बहुत लगिगला डांस भी बहुत सारा है वीडियोटा भी अपलोड हम ଏବେ ତ ବହୁତ ଲେଟ୍ ହେଲାଣି ଖାଇବା ବି ଆଉ ଖାଇବନି ବହୁତ ଟାଇମ୍ ହେଇଗଲାଣି ବରଯାତ୍ରୀ ଆସିକି ବହୁତ ନାଚି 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 ତାପରେ ସେ ଡିଜେ ପାଖରେ ଆଉ ଖାଇବା ବି ଖାଇ ହେଉନି ଯାହା ଯେତିକି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖିଆ ହେଇଛି ଜଲ୍ଦି ଜଲ୍ଦି ଘରକୁ ପଳେଇବା ଏବେ ଭିଡ଼ିଓଟା ପୁଣି ଏଡ଼ିଟ୍ କରିବାର ଅଛି ଏଡ଼ିଟ୍ କରି ଭିଡ଼ିଓଟା ପୁଣି ଅପଲୋଡ଼ କରିବା ଜୟ ଜଗନ୍ନାଥ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।